ଏସ୍ଡିଏମ୍ ଜ୍ୟୋତି ମୌର୍ଯ୍ୟ ଘଟଣାର ସାଇଡ୍ ଇଫେକ୍ଟ ଦେଖାଦେଇଛି। ଆପଣ ଭାବୁଥିବେ ଗୋଟିଏ ଘଟଣାର ପୁଣି ସାଇଡ୍ ଇଫେକ୍ଟ କ'ଣ? ଦର୍ଶକ ବନ୍ଧୁ, ଘଟଣାଟି ନିଶ୍ଚିତ ଭାବେ ଚର୍ଚ୍ଚିତ, ଯାହାକୁ ଆପଣ ଅମିତାଭ ବଚ୍ଚନଙ୍କ ଫିଲ୍ମ ସୂର୍ଯ୍ୟବଂଶମ୍ ସହ ତୁଳନା କରିପାରନ୍ତି। ହେଲେ ଏଠି ଘଟଣାଟି ଠିକ୍ ଓଲଟା, ଯାହାର ପ୍ରତିକ୍ରିୟା ଆମ ସାମାଜିକ ଜୀବନକୁ ପ୍ରଭାବିତ କରିଛି। ଜ୍ୟୋତି ମୌର୍ଯ୍ୟ ବଡ଼ ଅଫିସର ହେବା ପରେ ନିଜ ସ୍ୱାମୀଙ୍କୁ ଅଣଦେଖା କରୁଛନ୍ତି। ଏହି କାରଣରୁ ଏବେ 93 ଜଣ ବିବାହିତ ମହିଳାଙ୍କ ସ୍ୱାମୀ ନିଜ ପତ୍ନୀମାନଙ୍କୁ ପାଠପଢ଼ାରୁ ବିରତ କରିଛନ୍ତି। ବିହାରରେ କୋଚିଂ ସେଣ୍ଟର ଚଲାଉଥିବା ଖାନସାର କୋଚିଂ ସେଣ୍ଟରରେ ଘଟିଛି ଏଭଳି ଘଟଣା। ଏସ୍ଡିଏମ୍ ଜ୍ୟୋତିଙ୍କ ଉଦାହରଣ ଦେଇ ପତିମାନେ ପତ୍ନୀଙ୍କର କୋଚିଂ ଅଧାରୁ ବନ୍ଦ କରିଦେଇଛନ୍ତି। ଏହି ମହିଳାମାନେ ସମସ୍ତେ ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି ଚଳାଇଥିଲେ। ସମସ୍ତଙ୍କୁ ବହୁତ ବୁଝାଇବା ପରେ ମଧ୍ୟ ସୁଫଳ ମିଳିନଥିଲା ବୋଲି କହିଛନ୍ତି ଖାନସାର। ଉତ୍ତରପ୍ରଦେଶର ବରେଲିରେ କାର୍ଯ୍ୟରତ ସବ୍ଡିଭିଜନାଲ ମାଜିଷ୍ଟ୍ରେଟ୍ ଜ୍ୟୋତି ମୌର୍ଯ୍ୟ ଓ ତାଙ୍କ ସ୍ୱାମୀ ଆଲୋକ ମୌର୍ଯ୍ୟଙ୍କ ବିବାଦକୁ ନେଇ ଏକ ବିଶେଷ ଚର୍ଚ୍ଚା ହେବାରେ ଲାଗିଛି। ଆଲୋକ ଜଣେ ସଫେଇ କର୍ମଚାରୀ ହୋଇଥିବା ବେଳେ ଜ୍ୟୋତିଙ୍କୁ ଜଣେ ପ୍ରଶାସନିକ ଅଧିକାରୀ ହେବାକୁ ସେ ପ୍ରେରଣା ଦେଇଥିଲେ। ମାତ୍ର ଏସ୍ଡିଏମ୍ ପରି ଏକ ଉଚ୍ଚ ପଦରେ ଅଧିଷ୍ଠିତ ହେବା ପରେ ଜ୍ୟୋତି ତାଙ୍କର ସ୍ୱାମୀଙ୍କୁ ଧୋକା ଦେଇ ଅନ୍ୟ ଜଣେ ଅଧିକାରୀଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଜ୍ୟୋତି ଆଲୋକଙ୍କ ପାରିବାରିକ ବିବାଦର ସାଇଡ୍ ଇଫେକ୍ଟ ଏବେ ଦେଖିବାକୁ ମିଳୁଛି ସାରା ଦେଶରେ। ଜ୍ୟୋତିଙ୍କ ପାଇଁ ଏବେ 93 ଜଣ ମହିଳାଙ୍କ ସ୍ୱପ୍ନ ଭାଙ୍ଗିଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।